प्रभु परामासरण प्रभु परिपूर्ण रही अच्छी घटना है कौन आया प्रभु नारायण माधव पुरुष माया भी आई
ଠିକ ଅଛି ମୁଙ୍କର ଗୃହକୁ ଚାଲିଯାଏ ଏପରି ଗଲେ ତ ହେବନି ପ୍ରଭୁଙ୍କ ନାମ ଟିକେ ଗାୟନ କରିବା ତାହେଲେ ଆଗକୁ ଚାଲିବ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷତମ କ୍ଷେତ୍ରବାସୀ ଠିକ ଅଛି ମହାରାଜ ମୋ ଫକୀର ଆସିଲ ଆପଣଙ୍କର ଗୃହ ଭିକ୍ଷା ନିମନ୍ତେ ଆସିଲି ମହାରାଜାଙ୍କର ଜୟ ହଉ ହେ ମହାମନ୍ତ୍ରୀ ଆମ ସିଂହଦ୍ରୟା ମଧ୍ୟରେ ଆସିଛନ୍ତି ଗୋଟେ ଭିକ୍ଷୁକ ଆସିଛନ୍ତି ମହାରାଜ ଏହା ପୁଜିକି ଆଣିବ ଯାଅ ଆଜ୍ଞା ଠିକ ଅଛି ଆଜ୍ଞା ବାବା ରେଡ଼ି ହଉ କାହିଁକି ଆରେ ଖଣ୍ଡାରେ କଣ ପୂଜ ଭାଇ ଟିକେ ବୁଝି ଆସ ଭଲ ଭାବେ କହିଛନ୍ ହଁ ହେ ବ୍ରାହ୍ମଣ ହେ ଗୋସାଇ ମୋର ପ୍ରାମ୍ୟ ହେଲେ ରାଜା ହେ ବ୍ରାହ୍ମଣ ଦେବତା ଆମ ହସ୍ତରୁ ଇଣନ୍ଦ୍ର ଭିକ୍ଷା ହେଲେ ରାଜା ଏ ଭିକ୍ଷାରେ ମୋର କେବେ ପ୍ରୟୋଜନ ନାହିଁ ରାଜା ତାହେଲେ କେବଳ ମାଉଛି ଶ୍ରୀଣୀ ସାକ୍ଷର ଭିକ୍ଷା ମୁଠି ଦିଅନ୍ତୁ ହେ ମହାମନ୍ତ୍ରୀ ଆଜ୍ଞା ମହାରାଜ ଏ ଭିକ୍ଷା ମୋ ସତ୍ୟପ୍ରିୟଙ୍କର ଆଜ୍ଞା ଆମେ କଦାପି ଦେଇପାରିବୁ ନାହିଁ ଦେଖନ୍ତୁ ରାଜା ଯଦି ଆପଣ ହରିଙ୍କ ପୂଜା ନ କରିବେ ଆପଣଙ୍କର ଆଉ ବହୁତ ବିପଦ ପଡିବ ଦେଖନ୍ତୁ ରାଜା ଆପଣଙ୍କର ତିନି ପୁତ୍ର ମଧ୍ୟ ଅଛନ୍ତି ଗୋଟିଏ ରାଣୀ ଅଛନ୍ତି ହେଲେ ଆପଣଙ୍କୁ ଘୋର ବିପଦ ପଡିବ ଯଦି ପ୍ରଭୁଙ୍କର ପୂଜା ନ କରିବ ଧନ ଜନରେ ଜୀବନ ଜୀବନରେ ଜୀବନ ଜୀବନ
ସ୍ୱପ୍ନ ମଧ୍ୟରେ ରୂପା ବେଦୀ ପରେ ସୁନା ବୃକ୍ଷ ଥିବ ପଳଙ୍କ ମଧ୍ୟ ଶୟନ କରିଛି ଏ ରାତ୍ର ମଧ୍ୟରେ ସ୍ୱପ୍ନ ରାଣୀ କଣ କହିଲ ହଁ ରାଣୀ ସ୍ୱପ୍ନ ଦେଖିଛ ହଁ ରୂପା ବେଦୀ ପରେ ଏକ ସୁନା ବୃକ୍ଷ ଥିବ ଯାହା ପଥରେ ବୃକ୍ଷ ଫୁଟିଥିବ ଆଉ ସେ ପଥରେ ଜାମ୍ବୁ ପତ୍ର ମତି ଫଳ ପଡ଼ିଥିବ ହଜାରୁ ହଜାର ଆଉ ସେ ମତି ଫଳକୁ ଝାଲିଆ ମାସ ପାନ କରୁଥିବ ରାଣୀ ହେଲେ ସ୍ୱାମୀ ତୁମେ ଯେଉଁ ସ୍ୱପ୍ନ ଦେଖିଛ ସେ ସ୍ୱପ୍ନଟା କଣ ସତ ହଁ ରାଣୀ ଏ ସ୍ୱପ୍ନ ନହେଲେ ଆଉ ତିଲେ ମାତ୍ର ବଞ୍ଚି ପାରିବ ହେଲେ ସ୍ୱାମୀ ସେ ସ୍ୱପ୍ନଟି କୋଉଠୁ ପାଇବା ରାଜ୍ୟରେ ଘୋଷଣା କରିବା ସ୍ୱପ୍ନ ବୁଝି ଆଣିଦେବା ଚନ୍ଦ୍ରମା ସହରର ଅଧିକ ପ୍ରଦାନ କରିବ ଠିକ ଅଛି ସ୍ୱାମୀ ଲକ୍ଷ୍ମୀର ମାମା ସୀମାନେ ପଲଙ୍କ ମଧ୍ୟରେ ବିଶ୍ରାମ କରିଛନ୍ତି ସ୍ୱପ୍ନ ଦେଖିଲା ମାତ୍ରେ ବୁଝିଲେ ବଚନ କହିଛନ୍ତି ଏଇ ବାର୍ତ୍ତା କହିସାରିଲା ମାତ୍ରେ ଘଟଣା ହେଲା କଣ ଆଜ୍ଞା ପ୍ରଭାତର ଆଗମନ ଦେଖିଲେ କୃଷ୍ଣ ପ୍ରସାଦ ରାଜାଙ୍କର ଆଦେଶ ହୋଇଛି ସ୍ୱପ୍ନ ଦେଖିଛନ୍ତି ରାଜା ସ୍ୱପ୍ନ ଦେଖିଛନ୍ତି ସ୍ୱପ୍ନକୁ ଯିଏ ଆଣିଦେବ ସ୍ୱପ୍ନକୁ ଯିଏ ଆଣିଦେବ ଚନ୍ଦ୍ରମା ସହରରେ ରାଜା ହେବ ଯାଅ ବୃକ୍ଷ କାହିଁକି ତୁମେ ଯିବ କି ମୁଁ ଯିବ ମୁଁ ଯିବି ପ୍ରଭୁ ପ୍ରଭୁ ଯା ଘୋଷଣା କରିବ ଠିକ ଅଛି ପ୍ରଭୁ ଯାଉଛି ଶୁଣ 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 ଦେଶବାସୀ ନଗରବାସୀ ଯେତିକି ଅଛ ସମସ୍ତ ବାସୀ ଆମ ରାଜା ସ୍ୱପ୍ନ ଦେଖିଛନ୍ ସେ ସ୍ୱପ୍ନକେ ଯିଏ ଆଣିଦେବ ଏ ଚନ୍ଦ୍ରମା ସହରରେ ରାଜା ହେବ ହୋ
ଖାଲି ଗୋଟେ ଶୁଣ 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 ଆମର ରାଜା ସ୍ୱପ୍ନ ଦେଖିଛ ଶାଶୁ ଆରେ ଭାଇ ମାନେ ମୋତେ କାହିଁକି ମାଡ଼ ମାରୁଛ ଆମେ ପାଠ ପଢି କରି ହଉଛନ୍ତି ଦେଖୁଛୁ କି ଦେଖ ଦେଖୁଛି ଆମେ କି ହଉ ରାଜାର ପୁଅ ରାଜା ପୁତ୍ର ଆମେ ଥୋନ ଥୋନ ଆର ଅଲଗା ଲୋକ ଭାଇ ଡକା ଦେଉଛୁ ଆରେ ଭାଇ ମାନେ ତୁମ ବାପା ଯେମିତିକା କହିଲେ ସେମିତି ମୁଁ କାମ କରିବି କାମ କରୁଛି ମୋତେ ଢିଙ୍ଗରା ରାଜ୍ୟରେ ଘୋଷଣା କଲ ମୋତେ ତୁମର ପୁତ୍ର ମାନେ ଯେମିତି ମାଡ଼ ମାରିଛ ନା ମୋ ଛାଲ ଚମଡ଼ା ଫାଟି ଯାଇଛି ହେ ବୀରବର ବିଦ୍ୟାଧର ଆଜ୍ଞା ପୁଅ ମାନେ କାହିଁକି ଜଳ ହାତ ଦେଇଛ ସେପରେ ନୁହେଁ ବାପା ସେ ମିଛ କଥା କହିଲା ବୋଲି ଶୁଣ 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 ଗ୍ରାମକୁ ହାତୀ ଆସିଛି ନା ଆଜ୍ଞା ହେଲେ ବାପା ଆପଣ କି ସ୍ୱପ୍ନ ଦେଖିଛନ୍ତି ହେ ବୀରବର ବିଦ୍ୟାଧର ଆରେ ପୁଅ ମାନେ ସ୍ୱପ୍ନ ଆଣିପାରିବ କୁହନ୍ତୁ ବାପା ରୂପା ବେଦୀ ପରେ ଏକ ସୁନା ବୃକ୍ଷ ଥିବ ସେ ସୁନା ବୃକ୍ଷର ପତ୍ର ତ ଜାମ୍ଭ ପତ୍ର ମତିଫଳ ଫଳିଥିବ ହଜାର ହଜାର ଆଉ ସେ ମତିଫଳକୁ ଝାଲିଆ ମାରି ପାନ କରୁଥିବ ଏ ସ୍ୱପ୍ନ ମୁଁ ଦେଖିଛି ଠିକ ଅଛି ବାପା ସେ ପୁଅ ମାନେ ସାଧାରଣ ସ୍ୱପ୍ନ ଆଣିପାରିବ ହଁ ନିଶ୍ଚୟ ଯିବୁ ଆମେ ହେଲେ ଭାଇ ଆମେ ସ୍ୱର୍ଗରେ ମଧ୍ୟ ସ୍ୱପ୍ନ ଥିଲେ କଲ୍ୟାଣୀ ପିତା ମାତାଙ୍କ ପାହାତ ଲୋକେ ଦେବାରେ ଭାଇ ବେଶ ବେଶ ସାନ ପୁଅ ମଦନ ଆଜ୍ଞାଙ୍କର ସାନ ପଡ଼ିଥିଲେ ବିଦ୍ୟାଳୟ ମଧ୍ୟକୁ ସମାପନ କରିକି ପାଠଶାଳା ମଧ୍ୟରେ ଶୁଣ ସେ ସାନ ପୁଅ ମଦନ ଆସିଲେ ସେତେବେଳେ ତାଙ୍କ କଥା କହିବ କ'ଣ କ'ଣ କହିବା ସତ କଥା ନ କହିଲେ କ'ଣ ଆମର ଦୁଃଖ ହେବ ସାର ମନ ବହୁତ ଦୁଃଖ ହେବ ଠିକ ଅଛି କ'ଣ ହେଲା ରେ ପୁଅ ମୋତେ ଭାରି ପକାଉଛି ମା ଖାଇବାକୁ ଦେ ଧୀରେ ପୁଅ ବସି ପାରି ମୁଁ ଖାଇବାକୁ ଦେଉଛି ହେଲେ ଗୋଟେ କଥା ମା କ'ଣ ଭାଇମାନଙ୍କୁ ଡା ସମସ୍ତେ ଖାଇଲେ ଭଲ ହେବ କ'ଣ କହିଲୁ ହଁ ମା ରେ ପୁଅ ତୋ ଭାଇମାନେ ସ୍ୱପ୍ନ କଳା ତଳେ ଯାଇଛନ୍ତି କ'ଣ କହିଲୁ ମା ହଁ ସ୍ୱପ୍ନ ତଳେ ତଳେ ଯାଇଛନ୍ତି ହଁ ରେ ପୁଅ ମୁଁ ମଧ୍ୟ ଯିବି ମା କ'ଣ କହିଲୁ ମୁଁ ମଧ୍ୟ ଯିବି ନା ରେ ପୁଅ ତୋତେ ଯଦି ଧାରଣା ଦେଖିଲା ମୋତେ ଅନ୍ଧ ପରି ଲାଗେ ସ୍ୱାମୀ ହଁ ରାଣୀ ପୁଅ ଆରେ ପୁଅ ମଦନ ତୁ ଚାଲିଗଲେ ଆମେ ତ ବଞ୍ଚିପାରିବୁନି ନ ଯା ବାପ ନ ଯା ଧନ ଆରେ ବନବାସ କରିରେ
ପ୍ରଦାନ କର ସେ ଯାଇକି ସପ୍ନାଣି କି ଆସ ମାଧର ପୁରୁଷ ଆଜ୍ଞା ମାୟା ଆରମ୍ଭ କରିକି ନିବିଡ଼ ମଧ୍ୟରେ ମଦନ ବୀରକୁ ପଥପଣା କରିଥିଲା ପଥପଣା ହୋଇଗଲା ମାତ୍ରକେ ସେ ଫେର ନିବିଡ଼ ମଧ୍ୟରେ ଆଜ୍ଞା ମଦନ ବୀର ଚିତ୍କାର କରିଥିଲେ ଏ ସେ ପୁଣି ରାୟଣ ଆଜ୍ଞା ପତିର ବେଶ ହୋଇ ଦର୍ଶନ ଅରଣ୍ୟରେ କି ଅଛ ରକ୍ଷା କର ଅରଣ୍ୟରେ କି ଅଛ ରକ୍ଷା କର ତୋ ପାଇଁ ମୁଁ ଅଛି ଫକୀର ବାବା ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ନାରାୟଣ ଏ ଶଙ୍କଷ୍ଟୁ ଧରିବି ତତେରେ ମଦନ ଯାହା ଇଚ୍ଛା ମାନ ତୁମେ କରିବି ପୂରଣ ହରେ ମଦନ ହେ ପ୍ରଭୁ ପୁରା ପ୍ରଣାମ ନିଅନ୍ତୁ ହେଲେ ମୁଁ କେଉଁ ପଥରେ ଗଲେ ସପନ ସନ୍ଧାର ପାଇବି କୁହନ୍ତୁ ପ୍ରଭୁ ହଁ ମଦନ ସପନ ପାଇଲା ମାତ୍ରକେ ଆପଣ ସୁଲଭ ନିଶ୍ଚୟ ମଦନ ତୁ ଯେଉଁ ପୂର୍ବ ଦିଗ
ପୂର୍ବ ଦିଗରେ ପଦ୍ମଧର ଦେଶରେ ପଦ୍ମାବତୀ ଝିଅ ବୋଲି ଗୋଟିଏ ଝିଅ ଅଛି, ସେ ଝିଅ ଯଦି ବାହା ହେବୁ ସ୍ୱପ୍ନ ତୁ ନିଶ୍ଚୟ ପାଇବୁ। ହେଲେ ମଦନ, ପଦ୍ମାବତୀ ଝିଅ ଯେଉଁ ଅନସ୍ପତ ବର ଲାଭ ଖାଇଛି, ଯେଉଁ କନ୍ୟା କି ଅନସ୍ପତ ବର ଖାଇଛି ଖାଇସାରିଲାଣି, ତାକୁ ମୁଁ ବାହା ହେଲେ ମୋ ସ୍ୱପ୍ନ ପାଇବି କିପରି? ହଁ ମଦନ, ତୋ ପାଇଁ ମୁଁ ଅଛି। ଯେତେବେଳେ ମୁଁ ଶଯ୍ୟା ହୁଏ ଅର୍ଦ୍ଧରାତିରେ ତା ନାସା ବାଟରୁ ଗୋଟିଏ ସର୍ପ ପଦାକୁ ବାହାରେ, ସେହି ସର୍ପ ପୁରୁଷମାନଙ୍କୁ ସମସ୍ତଙ୍କୁ ଧ୍ୱଂସନ କରେ, ତାପରେ ପ୍ରଭାତ ପାଇଲେ ସେ ପୁରୁଷଟା ମରିଯାଏ। ହେଲେ ସେ ପୁରୁଷ ଯେତେବେଳେ ମରିଯାଆନ୍ତି, ହଁ ମୁଁ ତ ଜଣେ ପୁରୁଷ, ହଁ ମଦନ, ତାକୁ ବାହା ହେଲେ ମୋର ମଧ୍ୟ ମୃତ୍ୟୁ ହେଇଯିବ। ନା ମଦନ, ତୋ ପାଇଁ ଏଇ ବିଚିତ୍ର ଖଣ୍ଡା ଏତେ ଦଉଛି ମୁଁ, ଯଦି ଅର୍ଦ୍ଧରାତ୍ରେ ସର୍ପ ପଦାକୁ ବାହାରିଲେ ତାର ମୁଣ୍ଡ କାଟି ମଥାରେ ଗୋଟେ ମଣି ଅଛି, ସେ ମଣି ଧରିକି ତୁ ପାତାଳପୁରକୁ ପ୍ରବେଶ କରିପାରିବୁ। ଠିକ ଅଛି, ହଁ ସେ ବିଚିତ୍ର କିଛି ବିପଦ ପଡ଼ିଲେ ପ୍ରଭୁ ସତ୍ୟବ୍ରତ ଠାକୁର ରକ୍ଷା କର ବୋଲି କହିବୁ। ହଁ ପ୍ରଭୁ ଆଇ ସମାନ କବି ବୋଲି ମୋତେ ଅଭିଜ୍ଞ ସାର୍ ସାର୍ କବି ଗଲ ଯେତେବେଳେ ମଦନ ବିରଟି ବିଚିତ୍ର ଖଣ୍ଡା ପାଇଲା ମାତ୍ର ଯେତେବେଳେ ମଦନ ବିରଟି ଅଙ୍ଗଭଙ୍ଗ କଳିଙ୍ଗଣି ଗମନ କଲା, ଯେତେବେଳେ ପଦ୍ମାବତୀ କନ୍ୟାଟି ସଖୀମାନଙ୍କ ସହଚରୀ ମଧ୍ୟରେ ଆୟା ସ୍ନାନ କରିବା ପାଇଁ ଗମନ କରିବା ପାଇଁ ସଖୀମାନଙ୍କୁ ଡାକି ଆଣିବ, ଯମୁନା କୁଲକୁ ସ୍ନାନ ପାଇଯିବ। ହର ଜମା, ମୁଁ ଯାଉଛି, ଶୀଘ୍ର ଶୀଘ୍ର ଯାଉଛି। ମକର କେନ୍ତା ହେଲା? ଚାଲୁ ଜମା, ଡକ ପଟୁଛନ୍ତି ଏ ମା, କେନ୍ତା ହେଲା ଯେ ଗାଧୋଇ ଯିବା ଉପରେ? ହଁ ବେଲା ଜମା, ଚାଲ ଚାଲ, କବାର କମ ଗୁଦୁ ଥିଲା, କାଁ କରବ ଭାଇ, ପତର ଟୁଲା ମହୁଲ ବେଟା କବାର ଗୁଦୁଟେ ଥିଲା। ହଁ ଜମା, ଚାଲ ଜମା, ଚାଲ ନମସ୍କାର। ଆରେ କୁଟୁମର ଜଲର ଜାଲା ପଡ଼ି କରି, କୁଟୁମର ଜଲର ଜାଲା ପଡ଼ି କରି, ଆରେ ଘାଟି ହେଉଛି ଆସ।
तोर बाल तो कसल मतलब पैसी आते चले अरे गुड़ा को कर सा ए तमे केदा करबो गादबा किने मु गादी बसिलो ए मकरानी गादो का मुई टानी गादे गादबो बोले तो बे ई मु साबुनी जे मु कांटी के ने साबुनी गादा बोले छोड़ानी ओ देखो इतर गिरी स्टाइल गिरे हो जासे हां जा तू गादबा अब तो ताकी दिनो देखो सजा गोटे लिवल
ଆମେ ଯେନ୍ ଇଟା କଥା ହେଇକରି ଗାଧିଛୁ ଇହାନି ଆମର ଛିଡ଼ାପଟା ସୁକାଟା ଅଛେ ପଲଟା ଉଲଟା କର୍ମୁ ମଗର ଇ ପିଲା କେତା ଡାରେ ତୁ ଚାଲ ମାଟି ପଛା ଅର୍ ବୁଝା ଟେକେ ବୁଝା ଅନୁମାନ ଠିକ ହୋଇଥାଏ ଆପଣ ରାଜାଙ୍କର ଏକମାତ୍ର କନ୍ୟା ଆପଣ ପଦ୍ମାବତୀ ମୋର ନାମ ପଦ୍ମାବତୀ ହେ ପଦ୍ମାବତୀ ଯଦି ଆପଣ କିଛି ନ ଭାବିବେ କଣ କହିବ ମୋ ପରିଚୟ ଶୁଣିବ ହଁ ଚନ୍ଦ୍ରମା ସହରେ ବାବାଙ୍କ ନାମ ହେଉଛି ଚନ୍ଦ୍ରାଜିତ ମୁଁ ଚନ୍ଦ୍ରମା ସହର ମଧ୍ୟ ଆସିଛି ଆମ ନାଁ ହେଉଛି ମଦନ କଣ କହିଲ ମୋର ନାମ କହିଲି ପରା ମୋର ନାମ ପଦ୍ମାବତୀ ତାଙ୍କର ନାଁ ପଦ୍ମାବତୀ ପଦ୍ମାବତୀ ଇଟା ହେଲେ ଡିବ୍ରିବତୀ ହେଟା ହେଲେ ଲାଲଟିନବତୀ ଇଟା ହେଲେ ରୁଆରବତୀ ମୁଁ ଏକ୍ସଟ୍ରା ରହିଲି ହେଲେ ପଦ୍ମାବତୀ ଆପଣ ଗନ୍ଧର୍ବ ମତରେ ଏଇ ପୁଷ୍ପ ଉଦ୍ୟାନ ମଧ୍ୟରେ ଏବଂ ଏ ପ୍ରକୃତିଠାରୁ ଆପଣଙ୍କୁ ମୁଁ ବାହାରୁଛି ଆର ଗୋଟେ ବିହା ହେଲା ଶହେଟା ହେଇଯିବା ମା ଆଗ ଏକଦମ ବିହା ହଉଛେ ଯେ ହଉଛେ ନ ଏ ଆମେ ଆମେ ଗୋଟେ କଥା କରୁ ଲେଡିଜ କେ ଲେଡିଜ ବା ହଉ ମନ୍ଦିର ତୁମେ ମୋର ପୂଜା ତୁମେ ଦେବତା ଗୋ ତୁମେ ଦେବତା ମୋତେ ବିଶ୍ରାମର ଆବଶ୍ୟକ ଠିକ ଅଛି ମୋର ମାମାମାସୀ ମାନେ ଯେତେବେଳେ ପଦ୍ମାବତୀ କନ୍ୟାକୁ ହର ସମନ୍ତରେ ପହଞ୍ଚ ମଧ୍ୟରେ ବାହାରା ମାତ୍ରକେ ସେ ପଦ୍ମାବତୀ କନ୍ୟା କଣ ସ୍ୱାମୀ ସେ ବିଳମ୍ବ ନ କରିକି ମୋତେ ବିଶ୍ରାମ ଟିକେ ଆବଶ୍ୟକ ଠିକ ଅଛି ସ୍ୱାମୀ ଲକ୍ଷ୍ୟ ଟିକେ ମୋର ମାମାମାସୀ ମାନେ ଯେତେ ରାତ ସମୟ ମଧ୍ୟରେ ସନ୍ଧ୍ୟାର ଆଗମନ ଦିନ ଭିନ୍ନ ପଦ୍ମାବତୀ କଣ ଅନେକ ଦୂର ଆସିଛି ଭାଇ କ୍ଲାନ୍ତ ଲାଗିଲାଣି
ଏଠି ବିଶ୍ରାମର ଆବଶ୍ୟକ ଠିକ ଅଛି ଆଜ୍ଞା ଲକ୍ଷ ଦେଇ ମୋର ମାମାଉସୀ ମାନଙ୍କ ଯେତେବେଳେ ପଦ୍ମାବତୀ କନ୍ୟାଟି କଳଙ୍କ ମଧ୍ୟରେ ବିଶ୍ରାମ ହୋଇଛନ୍ତି ଅଧିକ ସମୟ ମଧ୍ୟରେ ତା ନାସା ବାଟରେ ମଣିଷ ସର୍ପତି ପଦ୍ମାବତୀ କନ୍ୟା ସ୍ୱାମୀ ମହାଦେବଟେ ଭାରି ଠିକ ଅଛି ମୁଁ ତୁମ ଗୋଡ଼ ମାଲ୍ଚାନ କରିଦେଉଛି ହେ ପଦ୍ମାବତୀ କଣ ସ୍ୱାମୀ ଅନେକ ସମୟ ହେଲାଣି ଆପଣଙ୍କ ବିଶ୍ରାମର ଆବଶ୍ୟକ ଆରେ ଭାଇମାନେ ଦେଖ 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 ତା ପଦ୍ମାବତୀ ନାସା ବାଟରେ ପଦ୍ମାବତୀ ପଦ୍ମାବତୀ ଆରେ ଦେଖ ଦେଖ ଏ ସର୍ପଟି ତୁମ ନାସା ବାଟରେ ଦଂଶନ କରିବା ପଦାକୁ ବାହାରିଥିଲା ହେଲେ ଆପଣ କେବେ ହେଲେ ସେ ପୁରୁଷମାନେ ହତ୍ୟା କରୁନଥିଲେ ଏ ସର୍ପ ଦଂଶନ କଲା ମାତ୍ରକେ ସେ ପୁରୁଷମାନେ ମୃତ୍ୟୁବରଣ କରିଛନ୍ତି ଭାଇମାନେ ଦେଖ ଦେଖ ସର୍ପ ଏ ଭାଇନା ହେ ପଦ୍ମାବତୀ ଯେ ଇ ସବ ରଖିକିରି ଜିଉଥିଲା ଏଟା ପଦ କେନ ଥିଲା ବୋ କେନ ଥିଲା ବୋ ଭିତରେ ଥିଲା ଶାଳା କହୁଥିଲା ବୋ ଶିବନ କହୁଥିଲା ଏ ଭକ୍ତ ମାନେ ଆଜ୍ଞା ହଁ ଶାଳା କେବା ଭିତରେ ସବ ଦେଖିବ ନାଇଁ ଆଉ ନି ଦେ ଲାଗି ଆପ ସବ ହତ୍ୟା କରିଛି ଏ ସର୍ପ ଉପରେ ଆଉ ସବ ଲେଖି ଦମ ହାଡ ଆମେ କାର କରମୁ ଏଟା ଠିକ ଅଛି ଆପ ହେଲେ ପଦ୍ମାବତୀ କଣ କି ଆମେ ମୁଁ ତ ଆପଣ ବାହା ହେଇଛି ହଁ ଆପଣ କଥା ଦେଇଥିଲେ ଆମ ବାହାରେ ସ୍ୱପ୍ନ ଦେଇ ବୋଲିକି ହଁ ସ୍ୱାମୀ ସେ ସ୍ୱପ୍ନ ମୋତେ ଦେଲ ହେଲେ ସ୍ୱାମୀ ହଁ ସେ ସ୍ୱପ୍ନ ମୋ ପାଖରେ ନାହିଁ ସ୍ୱପ୍ନ କେଉଁଠି ଅଛି ମୋ ଭଉଣୀ ପାଖରେ ଅଛି ମୋ ଭଉଣୀ ଅଛି ପାତାଳପୁରେ ଅଛି ହେ ପଦ୍ମାବତୀ ହଁ ମୁଁ ସେ ପାତାଳପୁରକୁ ଯିବି କିପରି କିପରି ଯିବ ହଁ ହେଲେ ସେ ସର୍ପର ମଣିକୁ ଧରିକରି ଗଲେ ସେ ପାତାଳପୁରକୁ ପହଞ୍ଚି ପାରିବ ବିଚିତ୍ର ଖଣ୍ଡା ମଧ୍ୟରେ ସର୍ପକୁ ହତ୍ୟା କଲା ମାତ୍ରକେ ପାତାଳପୁରକୁ ଗଣ କରୁଛନ୍ତି ପଦ୍ମାବତୀ ଠାରୁ ବାରତା ପାଇଣ ବାରତା ପାଇଣ ବାରତା ପାଇଣ ତାହେଲେ ଆପଣ ରୂପାବତୀ ହଁ ମୋ ନାଁ ହଉଛି ରୂପାବତୀ ହେ ରୂପାବତୀ ଓ ଆପଣ ଆଣି ପଦ୍ମାବତୀକୁ ବାହା ହେଇଛି ମାନ୍ୟରେ ମୋତେ ଭଣେଇ କହିବ ଓ ହେତେ ଲାଗି ରୂପାବତୀ ବୋଲି ଜାଣିଛ ହଁ ହଁ ଉଲ୍ଗି ହଉଛେ ଗ ଉଲ୍ଗି ହଉ ଆରେ ଉଠନ୍ତୁ ଉଠନ୍ତୁ ସମ ହଁ ଯେ କେନ୍ତା ହେଲା ଯାଇଛ କହ
ହେ ରୂପାବତୀ ତୋ ପାଖରେ ସ୍ୱପ୍ନ ଅଛି ପରା? ହଁ, ମନ ଗୁରୁଦୁ ସ୍ୱପ୍ନ ଅଛି, ସ୍ୱପ୍ନ ମନ ଗୁରୁଦୁ ଅଛି। ସ୍ୱପ୍ନ ଯଦି ଅଛି ସ୍ୱପ୍ନ ମୋତେ ଦିଅ ତାହେଲେ। ଏ ମାଇ ଡାଲୁ ବେଗନ ନେତେ ଯେ ସ୍ୱପ୍ନ ଏନ୍ତା ଦେଇନି ହୁଏ ତାହେଲେ କ'ଣ ଗୋଟେ ଦେବେ ଆପଣ? ୟା ଗୋଟେ କଥା ଆମରି ମାନେ ଗୋ ମୁନୁଷ ପିଲା ନାଇଁ ନ ଯେ ମୋତେ ବିହା ହେବା ତାହାକେ ମୁଁ ସ୍ୱପ୍ନ ଦେମି। ଠିକ ଅଛି। ହେ ରୂପାବତୀ, ହଁ ଆପଣଙ୍କ କଥା ଅନୁସାରେ ଏ ଭଗବାନଙ୍କୁ ସାକ୍ଷୀ ଦେଇକି ଆପଣଙ୍କ ସ୍ୱପ୍ନ ପାଇବା ଆଶାରେ ବାହାରେ। ହଁ ଠିକ ଅଛି, ଗୋ ଠିକ ଅଛି। ମୁଇ ଓଡ଼ିଆ କରୁତେ ଭେରେଇ ବୋଲି ଦେଖ ଏ କାନେ ଦେବ ଗାଲି ଗୋ, ଦେଖ ଏ କାନେ ଦେବ ଗାଲି। ସଦାବେଳେ ଖାଲି ଖାଲି ପଥ, ଖାଲି ଖାଲି ପଥ, ଖାଲି କେବେ ନାଇଁ କରବ ଘରବାରି। ଲଜ୍ଜା ଲାଗୁନି ଏମିତି ପ୍ରଭାସରେ କହିବା ପାଇଁ, ଥଟା ପରିହାସ କରୁଛ ମୋତେ ଆପଣଙ୍କୁ ଆମେ ବାହାରି ଦେଲିନି। ହଁ ଗୋ, ଏନ୍ତା ହେଲା କହ। ହେଲେ ରୂପାବତୀ, ହଁ ବିଳମ୍ବ ନ କରିକି ସ୍ୱପ୍ନ ଦେଇଦେଲେ ମୁଁ ଚାଲିଯିବି ଆମ ରାଜ୍ୟକୁ। ଏ ମା ମନ ସପନ ନିନ ଗ, ତମକେ ଠକି ଦେଲି। ସପନ କୋଠି ତାହେଲେ? ସପନ ଯେ ମୋର ବହନ ଭଣୀ ଅଛି କୋଠି ରତା ତଲ, ତା ତଲ ଭୂତା ତଲ ଆର ତଲ ଯିବ। ଯାହା ପ୍ରବେଶ କଲା ମାତ୍ର ଘଟଣା ହେଲା କଣ? ମା ମୋର ଗର୍ଭଧାରୀ ମା, ମୋର ବିଦ୍ୱାଦାତ୍ରୀ ମା। ହେ ଜାମ୍ଭବତୀ, ପାଖରେ ସ୍ୱପ୍ନ ଅଛି ପରା? ହଁ ସ୍ୱପ୍ନ ମନ ଅଛେ ଅଛେ ସ୍ୱପ୍ନ। ହେଲେ ଗୋଟେ କଥା, ମୋତେ ବିହା ହେଇ କୋ ସ୍ୱପ୍ନକେ ଧରିକରି ପଲାମ। ହଁ ମାଉସୀ ମାନେ ଘଟଣା ହେଲା କଣ? ଯେତେବେଳେ ସୁନାବତୀ ଜାମ୍ଭବତୀ ବାହିଥିଲା ମାତ୍ରକେ ପ୍ରବେଶ କରିଛନ୍ତି କଣ ଜାମ୍ଭବତୀ ପାଖରେ? ହେ ଜାମ୍ଭବତୀ, ତୁମ ଭଉଣୀ କହିଛନ୍ତି ତୋ ନାନୀ ମୁଁ ପଦ୍ମାବତୀ ରୂପାବତୀ ସୁନାବତୀକୁ ବାହା ହେଇଛି ଆଉ ଆପଣଙ୍କର ସ୍ୱପ୍ନ ଅଛି ପରା? ମୋତେ ବିହା ବର୍ପଣ ହେଇ ପକ ଧର୍ମ ସ୍ୱପ୍ନ ପଳାଇ ଯିବା। ହେ ଜାମ୍ଭବତୀ, ସତରେ କଣ ଆପଣଙ୍କୁ ବାହା ହେଲେ ଆମର ସ୍ୱପ୍ନ ଦେବେ? ସତରେ ମିଳିବା ଦେଖନ୍ତୁ। ଠିକ ଅଛି, ତାହେଲେ ଏ ଭଗବାନଙ୍କୁ ସାକ୍ଷୀ ଦେଇକି ଆପଣ ବାହା ହେଉଛି, ଯଦି ଆପଣ ବାହା ହେଲା ମାତ୍ର ବି ସ୍ୱପ୍ନ ମୋତେ ନିଶ୍ଚୟ ବଢ଼େଇ ଦେବ। ଯାହା ବି ହଉ ମନୁଷ୍ୟ ପାଇଲି ହେ ଜାମ୍ଭବତୀ। ସାଥୀ ଆଜି ମିଳି ଗଲା ମୋ ପିଲା ଦିନର, ଆରେ ଯୁଗ ଯୁଗର।
ପତାତଳ ଶାଶୁର କଣକ ମାତ୍ରକେ ଆଜ୍ଞା ପଦ୍ମାବତୀ ସୁନାବତୀ ରୂପାବତୀ ଜାମ୍ଭବତୀ ବାହାରିଲା ମାତ୍ରକେ ଜାମ୍ଭବତୀ କହିଲେ କିହେ ପ୍ରାଣଧନ କିହେ ସ୍ୱାମୀ ବା ସପନ ନାହିଁ ଯଦି ଆପଣ ପାତାଳ ପୁରା ଟିକେ କାଟିଦେଇ ଚାଲ ଲକ୍ଷ୍ୟ ଦେଇ ଆମର ମାମାଉସୀ ମାନଙ୍କୁ ଯେତେବେଳେ ଜାମ୍ଭବତୀ କହିଲା କି ହେ ପ୍ରାଣଧନ ଯଦି ଆପଣ ମତିପତି ପାଖରେ ଗଲେ ଆମେ ସ୍ୱପ୍ନ ସନ୍ଧାନ ପାଇବେ ତତେ ରାମ ବୋଲେ ତତେ କୃଷ୍ଣ ବୋଲେ ନାମ ବୃନ୍ଦାବନ ଆପଣ ନାନି ପଦ୍ମାବତୀ ରୂପାବତୀ ସୁନାବତୀ ଜାମ୍ଭବତୀଙ୍କୁ ବାହା ହୋଇଛି ଆଉ ଆପଣ ମାନିଲେ ମୋତେ ଭିଡ଼ କହିବେ ଠିକ ଅଛି ମୋ ନାନୀ ମାନେ କେନ୍ତା ନି ଆଣିବେ ଗୋ ଭେରେଇ ତୁମ ନାନୀ ମାନେ ତୁମେ ଗଲା ପରେ ଯାଇକି ଯିବେ ହେ ମା ଏକଲା ହେଇଥନ ମୋତେ ଗୁରୁଦୁ ଦିନୁ ଦେଖ୍ଦା ଲାଗୁଛି ଆମ ନାନୀ ମାନେ ଗୁରୁଦୁ ଦିନୁ ଦେଖୁଛି ସତରେ କେ ପରେ ଗୋ ତୁମ ପାଖରେ ସପନ ଅଛି ପୁରା ସପନ ଗୋ ମୋର ପାଖେ ଗୁରୁଦୁ ସପନ ଅଛି ଗୋ ଏ ସପନ ମୋତେ ଦିଅ ତାହେଲେ ହେ ମା ଦେବାଟା ଦେମି ଯେ ମୋର ଗୋଟେ କଥା ରଖଲା ମୁଁ ଦେମି କଣ ମା ମୋତେ ବିହା ଦବ ହେ ସପନ ଦେବି ଆଗ ଭେନେଇ ହଏ ସେଟା ବୁଝେ ଦେଖ ଗୋ ଭେନେଇ ଉଲଟି ହଉଛେ ମୋତେ ବି ସପନ ପାଇବାର ଲାଗି ବିହା ହେଇଛ ବୋଲ ଏ ସପନ ତ ନି ନ ମୋର ପାଖେ ଗୋ ସପନ କଣ କଲେ ମୁଁ ପାଇବି ସପନ ପାଇବ ଆମର ପାଞ୍ଚ ଭଉଣୀକୁ ଏକ ଠାପ କଲେ ଆମେ ଗୋଟେ ଗୋଟେ ସ୍ୱପ୍ନ ହେବୁ ଆମକୁ ହତ୍ୟା କଲେ ପଦ୍ମାବତୀ ତାଙ୍କ ପାଖରେ କାରଗରୀ ବେତ ଅଛି ସେ ବେତକୁ ଆମ ମଥ ଛିଣ୍ଡିଲା ମାତ୍ର ଜୀବିତ ହୋଇଯିବୁ ସମୟର ଘଟଣା ହେଲା କଣ ଯେତେବେଳେ ଆମ ଜନ ବିରଟି ମତିବତୀ ଜାମ୍ଭବତୀ ସୁନାବତୀ ରୂପାବତୀ ଏବଂ ପଦ୍ମାବତୀ ପ୍ରସାଦ କରିଛନ୍ତି କଳା ମାତ୍ର ଘଟଣା ହେଲା କଣ ଆଜ୍ଞା ରୂପାବତୀ କୁହାଣିଲା କହୁଁ ଯେ ମଗାନା
ପଦ୍ମାବତୀ ରୂପାବତୀ ସୁନାବତୀ ଜାମ୍ଭବତୀ ମତିବତୀ ସମସ୍ତେ ନେଇକି ଗାଁ ମୁଣ୍ଡ ବଟ ବୃକ୍ଷ ମୂଳରେ ଅପେକ୍ଷା କରିଛନ୍ତି। ହେ ପଦ୍ମାବତୀ କଣ ଚାହେଁ ରୂପାବତୀ ଜାମ୍ଭବତୀ ମତିବତୀ ସମସ୍ତେ ଅଛୁ। ଏତ ସେ ଆମର ଗାଁ ମୁଣ୍ଡ ବଟ ବୃକ୍ଷ, ଏ ବଟ ବୃକ୍ଷ ମୂଳରେ ଆମେ ତିନି ସତ୍ୟ କରିଛୁ। କଣ କହିଲ? ସତ୍ୟ କ
ବଡ଼ ହୋଇ ନ ଆସିବା ପର୍ଯ୍ୟନ୍ତ ଆମେ କେମିତି ଦେଇପାରିବୁ ନାହିଁ। ବଟବୃକ୍ଷ ମୂଳରେ ଗୋଟେ ଆବିଷ୍କାର କରିବାକୁ ପଡ଼ିବ। ମୟାଟା ଆମେ ସ୍ୱପ୍ନ ଘରକୁ ଯାଇକି ଯେନ୍ତା ବି ହେଲେ ଆମେ ସ୍ୱପ୍ନ ନେବା ଦୁନିଆ ରଜା ହେବା। ଆମେ ଯେଉଁ ବଜାର ମତେ ମୁନା ଗୋଟେ ଦେ ମୁଇଁ କିଛି ସାମାନ ଘୁମି ଆସି ଗୋଟେ ଗୋଟେ ଦୁଇ ଦୁଇଟା ରନ୍ଧା ବଢା ପଚାରେ ପଚାରେ କରି ପଚାରେ ଆମେ ସବୁ ଇଏ ହେବା ଯାହା ତ
जल्दी बुआ कृष्ण है पद्मावती रूपावती सुनावती ब्रह्मावती जिते रखी बटवृक्ष मन प्रवेश पूरा जल्दी दू जी पे गोटे कथा कमा कंदा करमा कह मुई बड़ लोग है हां भैया मुई खबर कथा की सांटा हट कथा पहला कर ने बोटे हवार कथा को सांटा कथा सपन तो बुनिया नहीं छी बेला कंदा प्लान करमा ईटा गोटे कथा एड़े जा बड़ जुआ नहीं बसे एटा हां ताके फिकिर मा कुम रख देबा आ देखिया सुना मोर झुरी हां मोर बाटा दियान मा है पहले ही दबा आ पहले ही नमार बे बे दुटा सपन न उई दी दुटा ना बो रूपावती
हे जाम्भवती हे मतिवती ओ पानी पी चली आसुची आ तुम पे मैं पानी आनी दे ना हमरो तो चले जीवा नाही नाही तमे कहि जीवा सीधा डोंगर किछि न हमें पास ना ना ने नमा तमे नहीं जाओ हमें मैं जे हमें शीघ्र करी आसीबो जाओ रे धुरी देखु हे बड़ो भाई माने छतरे में पानी जगाड़ कर देखी अरे बेड़ा पीछे पास के पुले ना आ ठीक है तो देखी है पास के पुले दे दे रक्षा करो रक्षा करो मारू पखंडे मारू मार के जरा हटा तो तीजा तक इनु आड़ गुटे कथा कर ले जा तीनटा पाई परबती काल करबे को इनो हमें कानवार पड़बा किन हिसाब से कानवा में हमें बोलमा बदन के बाघो खाई देला भासन में ना बोलमा जे जंगल है किनी हां ठीक पहुंचो जंगल जंगल है जंगल भीतर बाखी देला हां देख ती गुटे काम जंगल थिन बाघ आला खेला हमें क्या करम बोल मा तू तो पिटबी मते ती पिट कानो दिमा बाघ कंटा कोला ये कहमा जेन बाघ ह खेला बोल मा कानबु ती कानबु ती भी कानबु आता कादनी बारे पिटा पुटी हु देख देख का तो बार कानली है सब जाने को गाघ पेल कौन कर दी का मदन के बाघ खै देला भासल में बाघ बोल बलवार ओ ओ कर बचा लारन को इरा अभिनय कि ना के हमर के छत को बोल मदन के बाघ के इदला ओ पासर बने ये मदन के बाघ के इदला पासर बने अरे बड़ भाई माना कौन है कहीं क्या मुझे बड़ भाई माना मदन के हाँ भाई बागों के जला राजा हो ए भाई के इधर से बिकिन हो काई बोला हटे अब पास है अब पास निकल अब पास अब पास निकल नीचे नीचे बड़ो भाई माने आगो बात तुम को कोनो ठीक लज्जा नहीं सुनो हमें किसी नहीं हमार भी भय हमको मृत्यु से तो बादू जामे जे जीवो जे गुटा कथा कोन है की तमे जेन जगह न छ हमके तो जेई नहीं पारो मा ना देखो तमे गुटा काम करो तमे किसी कहबो नहीं हमार बापा हमार पछे पछे आ सजी मा ना तुम तो जीपुनी आका तक हमर भैल और छे कान भैल रहबो इन सचर पड़े भौनी ठीक छे चल चल सचर जीबा हां भौनी ये गला बाती बुलो के छे जीबू आ तो हमर पते पते ठीक छे ए दे दिलो रे मैं पर बांग ए लक्ष्मी हमर माला सिवाय गो हां जत बेले बिरवर विश्वास रो हां ए जत बेले हां पुरुषंती हां ए पद्मावती हां ए रूपावती हां ए जाम्भवती हां मते समगा नै की अच्छा सुनी बसा मंतरा देना जय सपन मान हेले बड़ भाई मान नहीं बापा एटा बापा कौन जार का बापा जार का बापा जार का बापा जार का बापा सीखी जाती है हे बिरवरा विद्या हां अरे पो माने हां
ତୁମ ସାନ ଭାଇ ତୁମ ପଛେ ପଛେ ଗଲା, ଏ ସନ୍ଧ୍ୟା ପାଇଲାନି ତୁମେ? କାଲି କାଲି ଲାଗିଛି ଯେ କାଲି ଗୋଟେ କଥା ହେଇଛି। କ'ଣ? ମଦନ ମଦନ କେ ଜଗଲେ ଆଣିବୁ ବାଘ ଖେଦେ। ଆରେ ବୀରବର ବିବାହର ତୁମ ଆଖି ଆଗରେ ତୁମ ସାନ ଭାଇକୁ ବାହା ଖାଇଦେଲା, ତୁମେ କିଛି କହିପାରିଲନି ପୁଅମାନେ? ଆନନ୍ଦେ ବିତି ସୁଖ ଯାଇ ଦୁଃଖ ନିଶି ହୁଏ ପ୍ରବେଶ। ମଦନ ବାପା ମୋର ପ୍ରଣାମ। ବାପା ହୋଇଲୁ ଉପରେ ଏମାନେ ମତେ ଝସେ ଚାଲି ଆସିଲେ। ବାପା ଧର୍ମ କାର୍ଯ୍ୟ ଯଦି ଧର୍ମକୁ ଯା, ଆରେ ନିଜ ମାଂସ ଯଦି ପରକୁ ନ ଦେହ, ଆରେ ପର ମାଂସ ଭକ୍ଷ ନାହିଁ, କଥା ଦେଲେ କହି ନ ପାରୁଛ, ଆରେ ମିଛ ପଥେ ଯା ନାହିଁ, ରହି ନାହିଁ କେହି ରହିବେ ନାହିଁ, ଆରେ ମହୁ ରଙ୍ଗ ଧରେ ମୋ ତଳରେ ପଡିବନି ଭାଇ, ତାଳ ତ ନାହିଁ ହବ। ସମସ୍ତେ ଭେଟ ହେଲା ମାତ୍ର ମଦନ ବିରଟି ସ୍ୱପ୍ନ ଗାଡ଼ି ଇଚ୍ଛା କଲା ମାତ୍ର ଚନ୍ଦ୍ରମା ସହର ମଧ୍ୟରେ ବୀରବରକୁ ଲକ୍ଷ୍ମୀ ମୋର ମାମାଉସୀ ମାନେ ଯେତେବେଳେ ମଦନ ବିରଟି ରୂପାବତୀ ରୂପାବତୀ ରୂପାରେ ହୋଇଲା ହୋଇଲା।
ଆପଣ ମାନେ ଦେଖୁଥିଲେ ମା ଜଗତଜନନୀ ପାଲା ଧାନୁପାଲିର ପରିବେଷଣ ହେଇଥିବା ପାଲାଟା ସ୍ୱପ୍ନ ସମାଚାର। ସ୍ୱପ୍ନ ସମାଚାର ପାଲାଟା ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା ଆଉ ଆମେ ଚେଷ୍ଟା କରିଛୁଁ ବହୁତ ଭଲ ହିସାବରେ ପ୍ରାକ୍ଟିକାଲ ହିସାବରେ ଆପଣମାନଙ୍କୁ ଦେଖାବାର ଲାଗି ଆଉ ବହୁତ ସହଯୋଗ କରିଛନ୍, ବହୁତ ପରିଶ୍ରମ କରିଛନ୍ ଏ ଧାନୁପାଲି ଗାଁର କଳାକାରମାନେ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛେ, ଯଦି ଆମର ସ୍ୱପ୍ନ ସମାଚାର ପାଲାଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ ଆଉ କେନ୍ତା କେନ୍ ଲାଗ୍ଲା ଯେ ମତାମତ ମାଧ୍ୟମରେ ବତାବେ କମେଣ୍ଟ ବକ୍ସରେ। ଆଉ ଏତିକି ବେଲେ ତ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବାର ତେଲ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ କରି ରଖବେ, ଯେନ୍ଥିଲାଗି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ, ନୂଆ ନୂଆ କଳାକାରମାନଙ୍କୁ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆମର ଚ୍ୟାନେଲର ନାଁ ହେଉଛେ ତ ଫେର୍ ମିଶ୍ମା ଆଉ ଗୋଟେ ନୂଆ ଜାଗାରେ ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ, ସେତିକି ବେଲେ ତ ଆମକେ ବିଦାୟ ଦଉନ୍, ରହୁଛୁ, ଜୁହାର।